ଚୈତି ପର୍ବ ଦିନ ହଠାତ୍ ମୋ ସହିତ ଏମିତି କ'ଣ ହେଲା ଯେ ମୁଁ ଏଭଳିଆ ଭିଡ଼ିଓ କରିବା ପାଇଁ ବାଧ୍ୟ ହେଲି, ଜାଣିବା ପାଇଁ ଯାଇକି ଫାଷ୍ଟ ପାର୍ଟଟା ଦେଖିଦିଅନ୍ତୁ, ନହେଲେ କିଛି ବୁଝିପାରିବେନି। ତ ହ୍ୟାଲୋ, ମୁଁ ଆପଣର କେଉଁଝର ଝିଅ। ଏତେ ଦଳା ଚକଟାରେ ଫାଇନାଲି ଭିତରେ ପହଞ୍ଚିଲା ପରେ ନନା ଡିମାଣ୍ଡ କରିଥିଲେ ଯେ ଭୋଗଡାଲା ପିଛା 100 ଟଙ୍କା ଦକ୍ଷିଣା ନଦେଲେ ଭୋଗଡାଲା ପୂଜା ହବନି। ତାଙ୍କର ଏଇଭଳିଆ କଥା ଶୁଣିକି ମୋର ବି ଏଇଟା ବୁଦ୍ଧି ହଜିଗଲାଣି, କାରଣ ମୋ ପାଖରେ କ୍ୟାସ୍ ମାତ୍ର 50 ଟଙ୍କା ଥିଲା। ଆଲାଉ ନଥିଲା ବୋଲି ବ୍ୟାଗ୍ ଆଉ ଟଙ୍କା ପଇସା ସବୁ ମୁଁ ଲକରରେ ରଖିଦେଇକି ପଳେଇ ଆସିଥିଲି। ଆଉ ଏତିକି ବେଳକୁ ହିଁ ମତେ ନାଗିଲା ଯେମିତି ଯେ ମୁଁ 4-5 ଘଣ୍ଟା ପୁରା ଷ୍ଟ୍ରଗଲ କରିକି ଆସିକି ଏଠି ପହଞ୍ଚିଲା ପରେ ଗୋଟେ ଅଡୁଆ ସୂତାରେ ଆସିକି ପଡ଼ିଗଲି। ନା ହିଁ ସେଇଭଳିଆ ଅବସ୍ଥାରେ ମୁଁ ଭୋଗକୁ ଛାଡ଼ିକି ଆସିପାରିଥାନ୍ତି, ଆଉ ନା ହିଁ ସେଇ ଭିଡ଼ ଭିତରେ ପଶିକି ଆଉଥରେ ଯାଇକି କ୍ୟାସ୍ ଆଣିପାରିଥାନ୍ତି, ଆଉ ନା ହିଁ କୌଣସି ଅଜଣା ବ୍ୟକ୍ତିଙ୍କ ଠାରୁ ସାହାଯ୍ୟ ନେଇପାରିଥାନ୍ତି। ଆଉ ଏଇଭଳିଆ ଏକ ଧର୍ମ ସଙ୍କଟ ଟାଇମ୍ରେ ମୋ ମୁଣ୍ଡରେ ଗୋଟେ ହିଁ ବୁଦ୍ଧି ଆସିଥିଲା ଯେ ମୋ ନିଜ ନଡ଼ିଆଟାକୁ ମୁଁ ନେଇକି ନିଜେ ଫଟେଇଦେମି ବୋଲି, ଆଉ ଯୋଉଟାକି ମୁଁ କରିଥିଲି। ଏତିକି ବେଳକୁ ମୋତେ ଫାଷ୍ଟ 100 ଟଙ୍କା ଡିମାଣ୍ଡ କରୁଥିବା ନନା ଜଣକ ରାଗରେ ପୁରା ଲାଲ ହେଇଗଲେ ଆଉ ଲୋକଙ୍କ ଆଗରେ ମୋତେ ନାନା କଟୁ କଥା କହିବା ଷ୍ଟାର୍ଟ କରିଦେଇଥିଲେ। ତ ସିଏ ଦେଇଥିବା କିଛି ଅଭିଶାପ ଭିତରୁ କିଛି ଅଭିଶାପ ମୋର ଏମିତି ଥିଲା, ଯେମିତିକି ତୁ ମରିବୁ, ମା ତତେ ଖାଇବ, ତୁ କେବେ ଶାନ୍ତିରେ ରହିପାରିବୁନି। ଆଉ ତା ଆନ୍ସର ମୁଁ ରଖିଥିଲି ଯେ ମୋ ମା ସବୁ ଜାଣୁଛି। ଆଜ୍ଞା, ଏଇଠି କେବଳ ମୋର ଗୋଟେ କ୍ୱେଶ୍ଚନ୍ ଅଛି ଯେ ଏମିତି ଭୋଗ ଡାଲାର ରେଟ୍ ଫିକ୍ସ କରୁଛି କିଏ? ଯିଏ ଟଙ୍କା ଧରିଥିବ ସେ ପୂଜା କରିବ, ଆଉ ଯିଏ ଧରି ନଥିବ ସେ ଗାଳି ଶୁଣିକି ଆସିବ। ଏଇଭଳିଆ ସିଚୁଏସନରେ ଯଦି ମୁଁ ଭୁଲ କରିଥିମି, ତାହେଲେ ମା ମତେ ନିହାତି ଦଣ୍ଡ ଦବ। ଆଉ ଯଦି ସେ ନନା ଜଣକ ଭୁଲ କରିଛନ୍ତି, ତାହେଲେ ତାଙ୍କ କର୍ମଫଳ ବି ତାଙ୍କୁ ନିହାତି ମିଳିଯିବ। ହେଲେ ଆପଣମାନେ ଥରେ ଭାବନ୍ତୁ ତ, ଯେଉଁମାନେ ବାହାରୁ ଆସୁଛନ୍ତି ସେମାନେ କ'ଣ ଏକ୍ସପିରିଏନ୍ସ ନେଇକି ଏଇଠୁ ଯିବେ? ମୁଁ ଆପଣମାନଙ୍କୁ କେବେ ବି କୁହେନି ମୋତେ ସପୋର୍ଟ କରିବା ପାଇଁ। ହେଲେ ଆପଣମାନେ ବି ଯଦି ମୋ କଥାରେ ଏକମତ, ତାହେଲେ ଭିଡ଼ିଓଟାକୁ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ। ଆଜି ପାଇଁ ମୁଁ ରହୁଛି। ମା ତାରିଣୀ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ଜୟ ଜଗନ୍ନାଥ।